ମାଉସୀ, ଜଗା ଦର୍ଶନ କଲେ, କ'ଣ ଥିଲା? ପୁରୀରେ ଯାଇଥିଲି, ଜଗା ଦର୍ଶନ କଲେ, ଅନୁଭୂତି କ'ଣ? ଜଗନ୍ନାଥଙ୍କ ତ ଆଗରୁ ଆମେ ପ୍ରାୟ ଯାଉଥିଲୁ। ତାପରେ ମୋର ଦେହ ଖରାପ ହେଇଗଲା କୋଭିଡ଼ ଟାଇମ୍। ତାପରେ ଦେହ ଖରାପ ହେଲା। ଦେହ ଖରାପ ହେବାରୁ ଆଉ ଠାକୁରଙ୍କ ପାଖକୁ ଆଉ ଯାଇପାରିଲୁନୁ। ତାପରେ ଅକ୍ସିଜେନ୍ ଲେବୁଲ୍ କମିଯିବାରୁ ସେ ପାହାଚ ତ ଉଠିକି ଯିବାର ପ୍ରଶ୍ନ ଉଠୁନି। ଆଉ ବହୁତ ଚେଷ୍ଟା କରିକି ବି ଯାଇପାରିଲିନି। ତାପରେ ଇଏ ଠାକୁର ଆଡ଼ପ ମଣ୍ଡପ ଥିଲାବେଳେ କିନ୍ତୁ ଗୋଟେ ମୁଣ୍ଡକୁ ଢୁକିଲା। ଘରେ ଇଏ ସ୍ୱାମୀ ବି କହିଲେ, ପୁଅ ବି ସେଇଟା ମନସ୍ଥ କଲା ଯେ ଆଡ଼ପ ମଣ୍ଡପ ଥିଲାବେଳେ ଆମେ ସୁବିଧାରେ ଦେଖିପାରିବା, କେମିତି ଯିବା କ'ଣ ଏମିତି ଚିନ୍ତା କରୁ କରୁ ପୁଅ ମୁଣ୍ଡରେ ଢୁକିଲା, ତାହେଲେ ଅକ୍ସିଜେନ୍ ମେସିନ୍ ଅଛି ଘରେ, କିନ୍ତୁ ଏମିତି ଛୋଟ ଅକ୍ସିଜେନ୍ ଗୋଟେ ଆଣିବା, ଆଣିକି ପୁଅକୁ ନେଇକି ଯିବି। ଆଉ ଏମିତି ଆମେ ଘରୁ ଆମେ ପରିବାର ସହ ବାହାରିଲୁ। ପୁଅ ମୋତେ ଧରିକି ଗଲା। ସେଠି ପୋଲିସ ଭାଇମାନେ, ଆମେ ତ ଏତେ ଗହଳିରେ ମେନ୍ ଗେଟ୍ ପଟରୁ ଯାଇପାରିଲୁନୁ, ପୋଲିସ ଭାଇ ସାହାଯ୍ୟ କରିକି ଭିତରକୁ ନେଲେ। ଭିତରକୁ ନେଇକି ଆମକୁ ଠାକୁର ଦେଖିଲେ। ଏଠି ପଣ୍ଡାମାନେ ବି ମାନେ ଇଏ କରିଛନ୍ତି, ଦେଖିବାରେ ବି ସାହାଯ୍ୟ କଲେ। ଯାହା ହଉ, ମୋ ମନରେ ଯେଉଁ ଗୋଟେ ଥିଲା ଯେ ସତରେ ମୁଁ ଆଉ ସତରେ ମୁଁ ପୁରୀ ଆସିପାରିବିନି କି ଏମିତି 22 ପାହାଚ ଦେଇକି ଠାକୁରଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଯାହା ହଉ ମୋ ପୁଅ ସେଇଟା ମାନେ ସିଏ ନିଜେ ଚେଷ୍ଟା କରିକି ବାପାକୁ, ତା ବାପାକୁ ମୋତେ ସାଙ୍ଗରେ ନେଇକି ଗଲା। ଯାଇକି ଯେ ଅକ୍ସିଜେନ୍ ନେବାରୁ ମୁଁ ଏହି ଯେତିକି ବାଟ ଚାଲିବାକୁ ହେଲା ସେଇଟା ଚାଲିକି ଯାଇପାରିଲି। ଆଉ ସେ ପୋଲିସ ମାନେ ବି ପୁରା ମାତ୍ରାରେ ସାହାଯ୍ୟ କରିଛନ୍ତି। ଆଉ ମୋ ମତରେ ଠାକୁର ହିଁ ସବୁ କିଛି। ସିଏ ନ ଚାହିଁଥିଲେ ମୁଁ ସତରେ ଯାଇପାରିନଥାନ୍ତି। ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ସେ ତାଙ୍କର ଡାକରାରେ ମୁଁ ହିଁ ଯାଇଛି। ମୁଁ ଏଇଟା ମୋ ମନରେ ପୁରା ଭାବରେ ରହିଲା ଯେ ଠାକୁର ହିଁ ମୋତେ ଆଣିଛନ୍ତି ଆଉ ଠାକୁର ହିଁ ମୋତେ ନେଇକି ତାଙ୍କର ଦର୍ଶନ କରେଇଲେ। ଆଉ ଆମେ ନିମିତ୍ତ ମାତ୍ର, ଆମେ ବା କ'ଣ କରିପାରିବା?